भाई प्रभास ए भाई आमे चल चल पहुंची जाइछु आम ई कर्नाटक राज्यर फूल उद्यान को अनेक समय हो गलानी आमे मध्य दुही मिसी ए फूल उद्यान किछि समय खेली आउ मु चाहछि आम दुई भाई मिसी ए फूल उद्यान रे किछि समय अरे हाँ किछि समय प्रेम खेल खेलिबा ए भाई एया फूल उद्यान रे आम दुई भाई मिसी गोटे खेल खेलिबा गोटे खेल हेले से खेलटा कौन बड़ भाई केउ खेल ए भाई से लुचकाली खेल ओ जो खेलटा में से पिला दिन रे खेलुथिनु हाँ भाई आज से खेल को पुनी थर खेलिबा हाँ भाई से खेल को आज पुनी थर खेलिबा ठीक अछि भाई हेले हेले से अंधरी पटुलीटा से अंध पटुलीटा प्रथमे कहाँ आखिरे बांधा जीवो कहाँ पर बांधा जीव माने हाँ मो होछि ज्येष्ठ पुत्र माने तो बड़ भाई प्रथमे मु होछि तो बड़ भाई मु तो अग्रज प्रथमे मु तो आखि पठरी तो बांधी देबी हाँ आपण ठीक कहते बड़ भाई ताहले से अंधपटुलीटा प्रथमे मो आखिरे बांधा जाऊ हाँ भाई तेबे ठीक अछि
କୁହ ଭାଇ। ए भाई देख एबे मो आखि पटुटा खोली दे। ତାହେଲେ ଠିକ ଅଛି ଭାଇ। ए भाई प्रभास କୁହ ଭାଇ। देख एबे मते खोली दे भाई मो आखि पटुटा खोली दे। ତାହେଲେ ଠିକ ଅଛି ଭାଇ। ଅଲେଖ ନିରଞ୍ଜନ ତାହେଲେ ଠିକ ଅଛି ଭାଇ। ଅଲେଖ ନିରଞ୍ଜନ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ। ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନି ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ ମତେ କେମିତି ଚିହ୍ନି ପାରିବେ ରାଜକୁମାର? ଏ କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପୂଜକ ମହାଶୟ ମୁଁ। ଆପଣ ଗୋଟେ ପୂଜକ? ହଁ। ସର୍ବପ୍ରଥମେ ମୋ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ। ଦୀର୍ଘାୟୁ ଆୟୁଷ୍ମାନ ଭବ। ଉଠ ଉଠ ରାଜକୁମାର। ହେଲେ ପୂଜକ ଆପଣ ମୋ ପାଖକୁ କାହିଁକି ଆସିଛନ୍ତି? ମୁଁ କାହିଁକି ଆସିଛି ଏ ଫୁଲ ପବନକୁ ଆପଣ ଶୁଣିବେ ରାଜକୁମାର। ହଁ ମୁଁ ଶୁଣିବି। ପ୍ରତିଦିନ ଭଗବାନ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ଆସିଥାଏ ଏଇ ଫୁଲ ଉପବନକୁ କିଛି ଫୁଲ ତୋଳିବା ପାଇଁ। ତେଣୁ ସବୁଦିନ ଭଳି ଆଜି ମଧ୍ୟ ଆସିଅଛି ଏଇ ଫୁଲ ଉପବନକୁ କିଛି ଫୁଲ ତୋଳିବା ପାଇଁ କୁମାର, କିଛି ଫୁଲ ତୋଳିବା ପାଇଁ। ହେଲେ ଏ ତ ବହୁତ ଭଲ କଥା ମହାଶୟ। ହେଲେ ରାଜକୁମାର ଗୋଟାଏ କଥା। ହଁ କି କଥା? ରାଜକୁମାର ମହାଶୟ ମୁଁ ତ ଫୁଲ ତୋଳିବି ନିଶ୍ଚୟ, ଆଉ ଫୁଲ ତୋଳିବା ପରେ ମୁଁ ନିଶ୍ଚୟ ଚାଲିଯିବି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। ହେଲେ ତା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟାଏ ଗୋପନ କଥା ପ୍ରକାଶ କରିବି ବୋଲି ଭାବୁଛି। ଗୋପନ କଥା? କେଉଁ କଥା ମହାଶୟ? ତମେ ଶୁଣିବ ରାଜକୁମାର? ମୁଁ ନିଶ୍ଚୟ ଶୁଣିବି। ଏବେ କୁହନ୍ତୁ। ଶୁଣ ଶୁଣ ଆପଣ ଶୁଣୁଛନ୍ତି ନା ରାଜକୁମାର? ହଁ ହଁ ମୁଁ ଶୁଣୁଛି। ଶୁଣ ଶୁଣ ହେ ଶୁଣ ଶୁଣ ମନ ଦେଇ ଶୁଣ ରାଜକୁମାର। ଶୁଣ ଶୁଣ ହେ ଶୁଣ ଶୁଣ ମନ ଦେଇ ଶୁଣ ରାଜକୁମାର। ଆସନ୍ତା ପ୍ରଭାତେ ତୁମ୍ଭେ ହୋଇବ ନୂର୍ପବର। ଶୁଣ ଶୁଣ ହେ ଶୁଣ ଶୁଣ ମନ ଦେଇ ଶୁଣ ରାଜକୁମାର। ହେ ବୀର ମନ ଦେଇ ଶୁଣ ରାଜକୁମାର। ହେ ବୀର ମନ ଦେଇ ଶୁଣ ରାଜକୁମାର। ରାଜ୍ୟରେ ହୋଇବ ରାଜା ଆନନ୍ଦେ ପାଲିବ ପ୍ରଜା। ବାହ୍ୟ ଶତ୍ରୁ ଆକ୍ରମଣ କଲେ କରିବ ରକ୍ଷଣ। ରାଜ୍ୟରେ ହୋଇବ ରାଜା ଆନନ୍ଦେ ପାଲିବ ପ୍ରଜା। ବାହ୍ୟ ଶତ୍ରୁ ଆକ୍ରମଣ କଲେ କରିବ ରକ୍ଷଣ। ପରୀକ୍ଷା ପାଇଁ ଆସିଛି ପର ଅସ୍ତ୍ର। ଶୁଣ
ଶୁଣ ଏ ଶୁଣ ଶୁଣ ମନ ଦେଇ ଶୁଣ ରାଜକୁମାର ଏ ବୀର ମନ ଦେଇ ଶୁଣ ରାଜକୁମାର। ମହାଶୟ ପଣ୍ଡିତ ଏଥର ଭଲ ଭାବରେ ବୁଝିପାରିଲ ତ ରାଜକୁମାର। ଆସନ୍ତା ପ୍ରଭାତରେ ଏ କର୍ଣ୍ଣାଟ ରାଜ୍ୟ ସିଂହାସନରେ ତୁମେ ଅଭିଷିକ୍ତ ହେବ ରାଜକୁମାର, ତୁମେ ଅଭିଷିକ୍ତ ହେବ। ତେଣୁ ମୁଁ ଭାବୁଛି ରାଜ୍ୟରେ ଅଭିଷିକ୍ତ ହେବା ପୂର୍ବରୁ ମୁଁ ତମକୁ ଗୋଟାଏ ଗୋପନ ଅସ୍ତ୍ରବିଦ୍ୟା ପ୍ରଦାନ କରିବା ପାଇଁ। ଗୋପନ ଅସ୍ତ୍ରବିଦ୍ୟା? ହଁ ରାଜକୁମାର, ଗୋପନ ଅସ୍ତ୍ରବିଦ୍ୟା। ଯେମିତି ତ୍ରେତୟା ଯୁଗରେ ବିଶ୍ୱାମିତ୍ର ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କୁ ଦୁଇ ଗୋଟି ବିଦ୍ୟା ପ୍ରଦାନ କରିଥିଲେ, ଠିକ୍ ସେମିତି ମୁଁ ମଧ୍ୟ ଭାବୁଛି ଆପଣଙ୍କୁ ଗୋଟାଏ ଗୋପନ ଅସ୍ତ୍ରବିଦ୍ୟା ପ୍ରଦାନ କରିବା ପାଇଁ। ହଁ ମହାଶୟ, ତେବେ ସମୟ ନଷ୍ଟ କାହିଁକି କରିଛନ୍ତି? ସେ ଗୋପନ ବିଦ୍ୟାଟା ମୋତେ ପ୍ରଦାନ କରନ୍ତୁ। ହେଲେ ଗୋପନ ଅସ୍ତ୍ରବିଦ୍ୟା ତ ଆପଣ ଗ୍ରହଣ କରିବେ ନିଶ୍ଚୟ। ମହାଶୟ ହେଲେ ଗୋପନ ଅସ୍ତ୍ରବିଦ୍ୟା ଗ୍ରହଣ କରିବା ପୂର୍ବରୁ ଆପଣଙ୍କୁ ଥରୁଟାଏ ଅସ୍ତ୍ର ଉତ୍ତୋଳନ କରି ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧ କରିବାକୁ ପଡ଼ିବ? ହଁ ରାଜକୁମାର। ତାହେଲେ ଠିକ୍ ଅଛି, ତେବେ ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ ଅଛି। ତାହେଲେ ଠିକ୍ ଅଛି ରାଜକୁମାର, ଏଥର ଆପଣ ଅସ୍ତ୍ର ଉତ୍ତୋଳନ କରନ୍ତୁ। ଆସନ୍ତୁ ସଂଗ୍ରାମ ପ୍ରାଙ୍ଗଣକୁ, ମୁଁ ଆପଣଙ୍କୁ ଗୋପନ ଅସ୍ତ୍ରବିଦ୍ୟା ପ୍ରଦାନ କରିବି। ତେବେ ଠିକ୍ ଅଛି ମହାଶୟ, ସେ ଗୋପନ ଅସ୍ତ୍ରବିଦ୍ୟାଟା ମୋତେ ପ୍ରଦାନ କରନ୍ତୁ। ତାହେଲେ ଠିକ୍ ଅଛି କୁମାର। ହଁ ରାଜକୁମାର, ଆପଣ ମତେ ଚିହ୍ନି ପାରିଲେନି ରାଜକୁମାର। ବାସ୍ତବରେ ମୋ ଜଗନ୍ନାଥ ମନ୍ଦିର ପୂଜକ ପଣ୍ଡିତ ମହାଶୟ ନୁହେଁ, ମୁଁ ହେଉଛି ଜଣେ ଛଦ୍ମବେଶଧାରୀ ଉଟ ଚକ୍ରାନ୍ତକାରୀ ମୋ ମହାମନ୍ତ୍ରୀ ଦୁଷ୍ଟବୁଦ୍ଧି। ଏସବୁ କ'ଣ କହିଯାଉଛି? ହଁ, ଶୁଣିବାକୁ ପାଇଲି ଆସନ୍ତା ପ୍ରଭାତରେ ତୁମେ ରାଜା ହେବ। ତେଣୁ ମୋ ନିଜ ବେଶ ପରିତ୍ୟାଗ କରି ଏ ଛଦ୍ମ ବେଶ ଧାରଣ କରି ଆସିଥିଲି ଏଇ ଫୁଳ ବଗିଚାକୁ କେବଳ ତତେ ଯୁଦ୍ଧରେ ପରାଜୟ କରି ହତ୍ୟା କରିବା ପାଇଁ। ଆପଣ ମୋର ମହାମନ୍ତ୍ରୀ ମନ୍ଦବୁଦ୍ଧି ଆଉ ମୋତେ ମାରିବା ପାଇଁ ଆସିଛନ୍ତି? ଏସବୁ କ'ଣ କହିଯାଉଛନ୍ତି? ମୁଁ ଠିକ କଥା କହୁଛି, ମୋ ମହାମନ୍ତ୍ରୀ ମନ୍ଦବୁଦ୍ଧି ଏ ଛଦ୍ମ ବେଶ ଧାରଣ କରି ଆସିଛି ଫୁଳ ଉଦ୍ୟାନକୁ ତତେ ହତ୍ୟା କରିବା ପାଇଁ। ଏସବୁ କ'ଣ କହିଯାଉଛନ୍ତି? ମୋ ଠିକ ଆପଣଙ୍କ ମୁଣ୍ଡ ଠିକ ଅଛି ନା? ମୋ ମୁଣ୍ଡ ଠିକ ଅଛି।
ଏଥର ଜମାରୁ ଛାଡ଼ିବିନି। ଚୁପ କର କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା ହୁଅ। ନାଇଁ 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 ରାଜକୁମାର, এই নে তো উপযুক্ত শাস্তি যা। तू आ बंची पारिबुनी राजकुमार, आभास मरिबु निश्चय। तो सानो भाई प्रभास एठाकु आउ जमारू आसीबनी। तो सानो भाईटा आसीबा पूर्वरु शाला तू मरी सारी थेबो। अलेख निरंजन, अलेख निरंजन। तुम्हें ये कौन है बोला? अपन किए अपन किए ए फुलौदन काटी मो भाईटा को हत्या करिछो। तू जानिबा को जाऊ जमु किए? हां अपन किए ये छत्म बे साधारण करिछि मो लक्ष्यटा को पूर्ण करिबा पई। अरे मो पंडित महाशय नुह, साधु ब्राह्मण नुह, मो वास्तव में मु हूँ महामंत्री मंदबुद्धि। हाँ से महामंत्री मंदबुद्धि। हाँ मु हूँ महामंत्री मंदबुद्धि। पहले मो भाई कौन दोष करिथिला? आपण भाई की मो भाईटा को हत्या करिले। जवाब दे तू महामंत्री, जवाब दे तू। ए तो बड़ो भाईटा असंता प्रभातरे राजा हबो। आउ मो चाकर परी सेवा करुथबी, तो बापार पादटा सेवा करुछि। आउ तम दी भाईर पादटा सेवा करिबी मु। सेति भाई ये छत्म बेश धारण करी मु आसुथली तो बड़ो भाईटा को प्रथमे हत्या करिबा पई। महामंत्री मो संपूर्ण भाବରେ मो पिता पाखरे कहि देबी कि ए मो बड़ भाईटा को आपण ही हत्या करछनी। कौन कहिलो? ओ बापा को जाई ये कथाटा तू कहि देबो? हां मो कहि देबी। ए जो तो बड़ो भाईटा तो मरी सारी छी। शाला एथर तू मरी। हाँ ए देख महामंत्री मंदबुद्धिर आउ गोटाए गुप्त कुमंत्रणा। कौन करी कौन? हाँ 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 एथर ठीक मन पड़ा। मणिमा छामो आपण केउठी अछंती? छामो शीघ्र आसतु। छामो बड़ा घटना घटी जाइछि। प्रभास
ତୋ ହସ୍ତରେ ରକ୍ତାକ୍ତ ତରବାରୀ ଆଉ ପଡ଼ି ରହିଛି। କହ କଣ ହେଇଛି ଆଉ ତମେ କିଏ? ଅଲେଖ ନିରଞ୍ଜନ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି। ମଣିମା, ମୁଁ ପୁରା ଜଗନ୍ନାଥ ମନ୍ଦିରର ଜଣେ ପୂଜକ ମହାଶୟ। ହେଲେ କ'ଣ ପାଇଁ ଆସିଲ? ହେଲେ ତମେ ବିଶ୍ୱ କାରଣକୁ କଣ ପାଇଁ ସ୍ଥିର? ଆପଣ ଶୁଣିବେ। କୁହ। आहे कर्णाटराजन श्रवण मोर वचन। आहे कर्णाटराजन श्रवण मोर वचन। फूल तोड़ी भारी ममते, फूल तोड़ी भारी ममते, आसी फूल बन। नाही मोर किछि दोष, परंतु मोते विश्वास। नाही मोर किछि दोष, परंतु मोते विश्वास। देखिली बेनी कड़ा कही पिछा मु प्रतिदिन मु आसी था फूल बगीचा को फूल तोली भगवान को पूजा करने। आज आसी ए फूल बगीचार किछिटा फूल संग्रह करने मणिमा। हेले हठात दूर देखिली आपण बेनीपुत्र मध्य कलह। शेष यही आपण सान पुओ प्रभास तीक्ष्ण तरवारी साहाय्य आपण बड़ पुओ को युद्ध में पराजय करी हत्या करी बड़ीवा। मु ठीक कही राजकुमार, यही तो आपण बड़ पुओर सबटा पड़ी रही। जानी शुणी तोर ज्येष्ठ भ्राता आवास को निर्मम भाव हत्या कर संपूर्ण आम राज्यर मुख्यमंत्री मातापति आपण मंदिर पूजक भावुंती। निरंजन हत्याकारी महामंत्री। चुप कर प्रभास, केमिति विश्वास करिबि तते? मोर भेने चक्षु को विश्वास करिबि ना तो विश्वास करिबि ना तोर हस्तर थिबा सेही रक्ताक्त खड़ग को सीता बेले बेले या किरे देखिबा जिनिसटा आ ओई कोनरे सुनितिबा कथाटा भूल हुए पिता। आपण मते भूल भावुचंती कौन? मो बड़ भाई होती श्री रामचंद्र पर तार सान भाई लक्ष्मण परी कौन राम आउ लक्ष्मण कौन लक्ष्मण केवे रामर हत्या कर
ନା ପିତା ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ପିତା କଦାପି ସମ୍ଭବ ନୁହେଁ। ମନରେ କୁଳଧର ଓ ତମ ବେନେ ଭାଇକୁ ବିଦାୟ ଦେବା ସମୟରେ କହିଥିଲି ଜ୍ୟେଷ୍ଠ ପୁତ୍ର ଆଭାସକୁ ରାଜା କରାଇବାର କଥା। ଠିକ୍ ସେହି କଥାର ଫାଇଦା ଉଠାଇ ତୁ ପରିଶେଷରେ ତୋରି ଜ୍ୟେଷ୍ଠ ଭ୍ରାତାକୁ ତୁ ହିଁ ନିଜ ହତ୍ୟା କରିଛୁ। ହଳଧର ତୁ ହିଁ ନିଜ ହତ୍ୟା କରିଛୁ। ପିତା ଆପଣ ଠାରୁ ତ ଆମେ ଆଜ୍ଞା ମାଗି ଖେଳିବାକୁ ଯାଇଥିଲୁ ସେଇ ଫୁଲ ଉଦ୍ୟାନକୁ। ଆଉ ଏଇ ଫୁଲ ଉଦ୍ୟାନରେ ଆମେ ଖେଳୁଥିବା ସମୟରେ এই দুষ্ট মহামন্ত্রী অলেখ নিরঞ্জন এই দুষ্ট মহামন্ত্রী ছদ্মবেশ ধরি গোটে মন্দির পূজকর বেশ ধরি মিছ মিছ ভাইটাকে হত্যা করে দিয়েছি। নাই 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 ଆପଣଙ୍କ ପାଖେ କହିଯାଇଛି କି ମୋ ବଡ଼ ଭାଇକୁ ହତ୍ୟା ଚୁପ୍ କର ଶୈତାନ। ବାରମ୍ବାର ମତେ ମିଛ ପ୍ରସିଦ୍ଧି ଦେଇ ଆଉ ଭୁଲାଟା ମନେ ରଖ ତୁ ହିଁ ନିଜ ହତ୍ୟା କରିଛୁ ତୋରି ଜ୍ୟେଷ୍ଠ ଭ୍ରାତା ଆଭାସକୁ। ନା ପିତା ଆପଣ ମୋ କଥାକୁ ବିଶ୍ୱାସ ଚୁପ୍ କର କୁଳଧର। ଆଜି ତୋର ନିସ୍ତାର ନାହିଁ ମୋହରି ହସ୍ତରୁ। ତୁ ଯେମିତି ତୋରି ଜ୍ୟେଷ୍ଠ ଭ୍ରାତାକୁ ହତ୍ୟା କରିଛୁ ଠିକ୍ ସେହିଭଳି ଆଜିକୁ ତୋତେ ମୃତ୍ୟୁ ଦଣ୍ଡ ଦେଇଦେବି। ଆପଣ କଣ କରୁଛନ୍ତି? କାହିଁକି ମୋ ମୁଣ୍ଡ ଉପରେ ଏତେ ବଡ଼ କଳଙ୍କ ଲଗାଉଛନ୍ତି ପିତା? ଏ ପିତା ଯଦି ମୁଁ ମୋ ବଡ଼ ଭାଇକୁ ହତ୍ୟା କରିଛି ହେଲେ ଆଜିଠାରୁ କିଏ ବି ତାର ନିଜ ଭାଇ ଆଉ ଭାଇର ସମ୍ପର୍କକୁ କିଏ ପିତା ମାତା ବି ବିଶ୍ୱାସ କରିପାରିବେ ନାହିଁ। ଆପଣ ଯାହା ଭାବୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ ପିତା। ଚୁପ୍ କର ପ୍ରଭାସ। ଆଉ ଥରେ ଯଦି ମିଛ କହୁ ତୋର ପାଟିର ଜିହ୍ବା ଛେଦନ କରି ଫିଙ୍ଗି ଦେବି ମୋ ରାଜ୍ୟ ବାହାରେ। ଅଲେଖ ନିରଞ୍ଜନ ମଣିମା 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 କିଏ ଅଛ ରେ? ମଣିମା ଆପଣ ଏ କର୍ଣ୍ଣାଟକ ରାଜ୍ୟର ଜଣେ ଶାସକ। ଆପଣ ଯଦି ଦଣ୍ଡ ନ ଦେବେ ତାହେଲେ ଧର୍ମ ନଷ୍ଟ ହବ। ମଣିମା ଧର୍ମ ନଷ୍ଟ ହବ। ନିଶ୍ଚୟ ଏହାକୁ ଉଚିତ ଶାସ୍ତି ଦେବି। ଓ ବା କିଏ ଅଛ ରେ?